ଦେଖନ୍ତୁ, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଇଏ 23 ବର୍ଷ ଶାସନର ବିଫଳତାକୁ ଲୁଚାଇବା ପାଇଁକି ପ୍ରତ୍ୟେକ ଦିନ ନୂଆ ନୂଆ ମିଛ କଥା କହୁଛନ୍ତି। ଏ କଥା ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ କରିଛି ଏବଂ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିଛି। ଶିକ୍ଷା କଥା ଯଦି ଓଡ଼ିଶାରେ କହିବା, ଶିକ୍ଷାର ଗୁଣାତ୍ମକ ମାନଦଣ୍ଡ ଦିନକୁ ଦିନ କମି କମି ଯାଉଛି। ସ୍କୁଲରେ ଛାତ ଭୁଷୁଡ଼ୁଛି, ଡାକ୍ତରଖାନାରେ ଛାତ ଭୁଷୁଡ଼ୁଛି, ଷ୍ଟେଡିୟମରେ ଛାତ ଭୁଷୁଡ଼ୁଛି, ସ୍କୁଲରେ ବି ପିଲା ସୁରକ୍ଷିତ ନାହାନ୍ତି। ଶିକ୍ଷକମାନେ ସ୍କୁଲରେ କମ୍ ଦିନ ଅଧିକାଂଶ ଦିନ ଆନ୍ଦୋଳନରେ ରାଜରାସ୍ତାରେ ବସୁଛନ୍ତି। ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ନାହାନ୍ତି। ସ୍କୁଲରେ ପାଇଖାନା ନାହିଁ, ପିଇବା ପାଣି ନାହିଁ, ବ୍ଲାକ୍ବୋର୍ଡ ନାହିଁ, କେବଳ ସବୁଜ ରଙ୍ଗ କରିକି 5T ମାଧ୍ୟମରେ ତାକୁ ଅନ୍ତର୍ଗତ ତାକୁ ଆଣି ଶିକ୍ଷାର ଭଲ ଶିକ୍ଷା ଏଠି ଦିଆହେଉଛି ଓଡ଼ିଶାରେ ବୋଲି ଏଭଳି ଯେଉଁ ମିଛ ପ୍ରଚାର କରାହେଉଛି। ଗୋଟିଏ ଜିନିଷ ସ୍ପଷ୍ଟ ଯେ 5T ମାଧ୍ୟମରେ ଜଣେ ବ୍ୟକ୍ତିଗତ ସହାୟକଙ୍କୁ ବିଜୁ ଜନତା ଦଳର ନେତା କରିବା ପାଇଁକି ଉଦ୍ୟମ ଚାଲିଛି, ଆଉ କିଛି ନୁହେଁ। ଏଠି ଓଡ଼ିଶାର ପିଲାମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ସହାନୁଭୂତି ନାହିଁ, ଦୟା ନାହିଁ, ବା ତାଙ୍କୁ ଶିକ୍ଷିତ କରିବା ପାଇଁକି ମଧ୍ୟ କୌଣସି ପ୍ରକାର ପ୍ରଚେଷ୍ଟା ନାହିଁ। କଥାରେ ଅଛି, ପ୍ରୁଫ୍ ଅଫ୍ ଦ ପୁଡିଂ ଇଜ୍ ଇନ୍ ଦ ଇଟିଂ। ଯଦି ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ ଭାବରେ କହୁଛି ଯେ ବର୍ଷେ ଭିତରେ 10ମ ସ୍ଥାନରୁ 24ତମ ସ୍ଥାନକୁ ଓଡ଼ିଆ ଖସିଗଲା, ଏଇଟା ହିଁ ରାଜ୍ୟ ସରକାରଙ୍କୁ ଆଇନା। ଯଦି ସେମାନେ ସେଟା ଦେଖିବାକୁ ଚାହୁଁନାହାନ୍ତି, କେବଳ ରାଜନୀତି କରିବାକୁ ଚାହୁଁଛନ୍ତି, ଜୋର ଜବରଦସ୍ତି କ୍ଷମତାକୁ ମାଡ଼ି ବସିବାକୁ ଚାହୁଁଛନ୍ତି, ତାହେଲେ କାହାର କିଛି କହିବାର ନାହିଁ। କିନ୍ତୁ ବାସ୍ତବିକ କଥା ହେଲା, ଶାସନ ନୁହେଁ, ଏମାନେ କ୍ଷମତା ଲୋଭରେ ରହିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସବୁ କ୍ଷେତ୍ରରେ ଶୋଷଣ କରୁଛନ୍ତି। ଦେଖନ୍ତୁ, 5T ଟ୍ରାନ୍ସଫର୍ମେସନ କେବଳ ଜଣେ ବ୍ୟକ୍ତିଗତ ସହାୟକଙ୍କୁ ବିଜୁ ଜନତା ଦଳର ନେତା କରିବା ପାଇଁକି ତିଆରି କରାଯାଇଛି। କୌଣସି ଶିକ୍ଷାର ମାନଦଣ୍ଡକୁ ଇମ୍ପ୍ରୁଭ୍ କରିବା ପାଇଁ ନାହିଁ, ଶିକ୍ଷାକୁ ଉଚ୍ଚ ସ୍ତରକୁ ନେବା ପାଇଁ ନାହିଁ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ନାହିଁ, ପିଲାମାନଙ୍କୁ ସୁରକ୍ଷିତ ପରିବେଶରେ ରଖିବା ପାଇଁକି ନାହିଁ। ବିଜୁ ଜନତା ଦଳର ଏଇଟା ସବୁଠୁ ହୀନ ରାଜନୀତିର ପ୍ରତିଫଳନ ଏବଂ ଯେଉଁ 10ସ୍ଥାନରୁ 24ତମ ସ୍ଥାନରୁ ଖସିବାଟା, ଏଇଟା ହିଁ ତାଙ୍କ ରିପୋର୍ଟ କାର୍ଡ। କେନ୍ଦ୍ରୀୟ ନେତାମାନେ ବର୍ତ୍ତମାନ ଓଡ଼ିଶା ଗସ୍ତ କରୁନାହାନ୍ତି, କେନ୍ଦ୍ରୀୟ ନେତାଙ୍କ ଫୋକସରେ କ'ଣ ନାହିଁ କି ଓଡ଼ିଶା? କୋଉ କେନ୍ଦ୍ରୀୟ ନେତା ଆସିଲେ ନାହିଁ ଓଡ଼ିଶା? କେନ୍ଦ୍ର ନେତା ତ ସବୁଦିନ ଓଡ଼ିଶାରେ ଅଛନ୍ତି। ଏଇ ଯୋଉ ବିଗତ 9 ସାଲ କାର୍ଯ୍ୟକ୍ରମ, ଆମର ବହୁତ ମନ୍ତ୍ରୀମାନେ ଆସିଛନ୍ତି କେନ୍ଦ୍ରରୁ ଓଡ଼ିଶାକୁ, ଏବେ ମଧ୍ୟ ଚାଲିଛି। ଆଗାମୀ ସପ୍ତାହରେ ଏମ୍ଓଏସ୍ ହୋମ୍ ନିତ୍ୟାନନ୍ଦ ରାୟ ମଧ୍ୟ ଆସିବେ। ଗତ ମାସରେ ଦର୍ଶନା ଜର୍ଦୋଷ ଆସିଥିଲେ, ଅନ୍ୟାନ୍ୟ ମନ୍ତ୍ରୀମାନେ ଆସିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର ବରାବର ଏଇଠି ରହୁଛି ପ୍ରବାସ, ବିଶ୍ୱେଶ୍ୱର ଟୁଡୁଙ୍କର ରହୁଛି। ବିଲକୁଲ ନୁହେଁ, ଜେପି ନଡ୍ଡାଙ୍କର ଗସ୍ତ ଗତ ମାସରେ କଳାହାଣ୍ଡିକୁ ହେଇଥିଲା, ଅମିତ ଶାହାଙ୍କର ଗୋଟେ ପ୍ରୋଗ୍ରାମ କ୍ୟାନସଲ ହେଲା, କାରଣ ତାଙ୍କର ଅନ୍ୟ ରାଜ୍ୟରେ ଆହୁରି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ବୋଲି କ୍ୟାନସଲ ହେଲା। କିନ୍ତୁ ବରାବର ଚାଲିଛି, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ନେତାମାନଙ୍କର ପ୍ରବାସ, ସଂଗଠନ ସୁଦୃଢ଼ ହେବ। ଯେଉଁ କଥା ଆପଣ ପଚାରୁଛନ୍ତି, ମୁଁ ତାର ଉତ୍ତର ବି ଦେଇଦିଏ ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲୁଛି ଏବଂ ବିଜେପିର ଫୋକସରେ ଓଡ଼ିଶା ଭଳି ରାଜ୍ୟ, ତେଲେଙ୍ଗାନା ଭଳି ରାଜ୍ୟ, ୱେଷ୍ଟବେଙ୍ଗଲ ଭଳି ରାଜ୍ୟ, ଏଥିରେ କାହା ମନରେ କୌଣସି ଦ୍ୱିମତ ରହିବା କଥା ନୁହେଁ। ଆଉ ବହୁତ ମାସ ବାକି ନାହିଁ ନିର୍ବାଚନକୁ, ଆପଣମାନେ ଫଳାଫଳରୁ ହିଁ ଜାଣିପାରିବେ କ'ଣ ହେଉଛି। ଦେଖନ୍ତୁ, ବିଜୁ ଜନତା ଦଳକୁ ପୁନର୍ଗଠନ କରିବାକୁ ପଡ଼ିବ, ସେମାନେ ପୁନର୍ଗଠନ କରିବାକୁ ବାଧ୍ୟ। ସେମାନେ ପୋକ ଖାଇସାରିଲେଣି, ତାଙ୍କର ପୋକ ଲାଗିସାରିଲାଣି। 22ବର୍ଷ 23ବର୍ଷ ଶାସନ କରିବା ଭିତରେ ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, କେଲେଙ୍କାରୀ, ବେବିଚାରରେ ସେମାନେ ଛନ୍ଦି ହୋଇପଡ଼ିଛନ୍ତି। ତେଣୁ ବରାବର ବରାବର ତାଙ୍କୁ ଚେଞ୍ଜ କରିକି ନୂଆ ମୁହଁ, ପୁରୁଣା ମୁହଁ, ତାଙ୍କୁ ଓଲ୍ଡ ପାଲଟ୍ ମ୍ୟୁଜିକାଲ ଚେୟାର ଭଳିଆ କରିବାକୁ ପଡ଼ିବ। ଓଲ୍ଡ ୱାଇନ୍ ଇନ୍ ନ୍ୟୁ ବଟଲ ଯେଉଁ କଥା କୁହନ୍ତି, ସେଇଟାକୁ ରିସାଇକେଲ କରିକି ନୂଆ ନୂଆ କଥା ତାକୁ ଦେଖାଇବାକୁ ପଡ଼ିବ, କାରଣ ଲୋକେ ତାଙ୍କର ଚାଲ ଚରିତ୍ର ଚେହେରା ଜାଣିସାରିଲେଣି। ଆପଣ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଜାଣିପାରିବେ ପୁରା ଭାତ ହେଇଛି କି ନାହିଁ। ସେଭଳିଆ ଅବସ୍ଥା ଅଛି ବିଜୁ ଜନତା ଦଳର। ଶ୍ରୀକାନ୍ତ ସାହୁଠୁ ଆରମ୍ଭ କରିକି, ଅରୁଣ ସାହୁଠୁ ଆରମ୍ଭ କରିକି ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ସମୀର ଦାସ, କ'ଣ ତା ନା ବିଜୟ ଶଙ୍କର ଦାସ, ଆପଣ ଯାହା କଥା କହିବେ
ସମସ୍ତେ କେଲେଙ୍କାରୀ ବ୍ୟଭିଚାର ଦୁର୍ନୀତିରେ ଛନ୍ଦି ହେଇକି ତାଙ୍କର ରହିଛନ୍ତି, ତେଣୁ ତାଙ୍କର ପୁନର୍ଗଠନ ନିହାତି ଆବଶ୍ୟକ ଲୋକଙ୍କୁ ଭଣ୍ଡେଇବା ପାଇଁକି। ଭାରତୀୟ ଜନତା ପାର୍ଟି ସଂଗଠନକୁ ସୁଦୃଢ଼ ବରାବର କରିଚାଲିଛି। ଆମର ସାଂଗଠନିକ ପ୍ରକ୍ରିୟା ନିରନ୍ତର ପ୍ରକ୍ରିୟା, ଇଏ କୋଉଠି କେବେ ଆମେ ଅଟକି ନାହୁଁ କି ଆମର କେବେ ଅଟକିବୁ ନାହିଁ, ଆମର ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏଟା ଚାଲେ। ଆପଣ ଜାଣିଛନ୍ତି ତିନି ବର୍ଷର ଥରେ ନୂଆ ନୂଆ ସଂଗଠନ ତିଆରି ହୁଏ, ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯାଏ, ପୁରୁଣା ଲୋକଙ୍କୁ ଅଲଗା ଦାୟିତ୍ୱ ଦିଆଯାଏ, ଇଏ ଚାଲେ। ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱ ଅନୁଭବ କରିବେ କୋଉଠି ଅଦଳ ବଦଳ କରିବା ପାଇଁ, ସେଟା ତାଙ୍କର ସମ୍ପୂର୍ଣ୍ଣ ଅଧିକାର ସ୍ୱତନ୍ତ୍ରତା ତା ପାଇଁ ଅଛି ଏବଂ ସେ ହେବ ମଧ୍ୟ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଯିବ।